नमस्कार न्यूज 18 ओडिया को स्वागत करुछु म अभिन्न आशुतोष। पुरी श्रीमंदिरर जने कर्मचारी कोरोना पॉजिटिव चिन्हट होईछंती। पॉजिटिव चिन्हट हबा पूर्वरु संप्रुक्त कर्मचारी जनक प्रतिहारी निजोग बैठक घर टीकाकरण केन्द्र रे टीका नैथिले। तबे ही टीकाकरण केन्द्र केवल सेवायत सेवायतक परिवार पय उद्दिष्ट रहिछि। तबे सेठारे टीका नैथिबा कर्मचारी जनक पॉजिटिव चिन्हट हबा परे सेवायतक महल रे असंतोष देखा दैछि। सेवायत माने टीकाकरण केन्द्र रे हुहल्ला करबा सह टीकाकरण बन्द करबा को दाबी करिछंती। विवाद उपजिबारु आज पई एही टीकाकरण केन्द्र रे टीकाकरण बन्द रखा जाइछि। तबे वर्तमान समय रे पुरी रु जो खबर सामना को आसुछि टीकाकरण केन्द्र रे टीका नैथिबा जने व्यक्ति कोरोना पॉजिटिव चिन्हट होइछंती एवं श्रीमंदिरर जने कर्मचारी प्रतिहारी निजोग बैठक कर टीकाकरण केन्द्र रे टीका नैथिले एवं यहाँ पर से कोरोना पॉजिटिव चिन्हट हेबा पर विवाद उपजिछि। तबे गोटे दिगया सहित चिंताजनक जे क्यों परिस्थिति रे तांकु टीका दियागला। साधारणत जदि ज्वर बा कोनोसी प्रकार रोग रहिछि बा कोरोना पॉजिटिव अछंती व्यक्ति तबे किछि दिनर व्यवधान पर टीकाकरण पई विशेषज्ञ माने कहउछंती। आउ गोटे अभिजोग सामना को आसुछि जेउ टीकाकरण केन्द्र केवल सेवायत ओ सेवायतक परिवार लोकक पई उद्दिष्ट थिबा कथा सेवायत माने दाबी करउछंती। सेही टीकाकरण रे अन्य जने कर्मचारी टीका नेले केमिति कोरोना पॉजिटिव होइतिबा व्यक्ति केमिति टीका केन्द्र को पहुंचिले से तांको पाखरे लक्षण थिला ना नाही। अक्षय कुमार मिश्रा हमर स्पेशल करेस्पोंडेंट हमर सब ऑनलाइन जोड़ी होउछंती। अक्षय पूरा अपडेट दियंतु कौन घटी थिला से पॉजिटिव थिले एवं टीका नेइछंती टीका नेबा पोरे कोनोसी लक्षण प्रकाश पाइला टेस्ट करा गला ना पूरा घटनाक्रम रो अपडेट दियंतु। पक्षे अभिन्न जदि कहिबा तबे सेवायत मानक स्वास्थ्य को गुरुत्व सह विचार करी श्रीमंदिर प्रशासन पक्षरु सेवायत परिवार एवं श्रीमंदिर कर्मचारी मानक टीकाकरण प्रक्रिया आरंभ होइतिला एवं भीतर सेवायत निजगर कार्यालय रे ए कराउतला। किंतु जदि कहिबा दैनिक प्राय 100 रु अधिक सेवायत माने टीकाकरण शामिल थिले। किंतु आजर घटना जदि कहिबा आज प्राय 46 नंबर रे जने महिला आसीले टीकाकरण पई से होछि श्रीमंदिर कर्मचारी एवं से तुरंत आसी आधार कार्ड देई से टीका नै सारिबा परे से पळैथिले एवं तापरे सीडीएमओ पक्षरु खबर जाइथिला कि संपूर्ण महिला होछन्ति कोविड पॉजिटिव। एया जानिया परे अन्य चारि जन सेवायत मध्ये टीका नै सारिथिले जाकु नै कि गोटे अप्रीतिकर परिस्थिति सृष्टि हेतिला एवं अन्य पटे सीमन्त प्रशासन संपूर्ण महिला कोरोना पॉजिटिव थिले से जानिथिले एवं टीकाकरण केन्द्र को टीका नबा को आसीथिले कि आइसोलेशन रे थिले कि ना कोन थिला घटना ना देखंतु जहां आम श्रीमंदिर प्रशासन प्रतिक्रिया नौलु कि संपुक्त महिला दुई दिन तले टेस्ट होता टेस्ट रिपोर्ट रखकू तेणु आज से रिपोर्ट आसवा पर ही से स्पष्ट हेले कि से कोरोना पॉजिटिव बोली सेत से महिला जा टीका नहीं सारी तेणु जहाँफल कि श्रीमंदिर प्रशासन पक्ष जो तालिका प्रस्तुत होता से तालिकार ना था कि ये हूँ कोविड पॉजिटिव कि जानला परे जे ता सहित अन्य सेवायत माने मध्ये ता परे परे टीका नै सारथिले। तेणु एही घटना जणा पड़िया परे संपूर्ण टीकाकरण केन्द्र रे गोटे अप्रीतिक परिस्थिति सृष्टि होला कि किभली भाव रे महिला जनक टीका नेले एवं जतेबे दुई दिन तळे महिलांकर टेस्ट करा जाईथिला कोनोसी तांक पाखरे लक्षण थिला कि जेउथि पई टेस्टिंग करा गला ना गोटे रैंडम टेस्ट रे से शामिल होईथिले नै महिलांक रैंडम टेस्ट करा जाईथिला कारण समिति कोन तांक लक्षण थिला कारण जेउली भाव रे श्रीमंदिर प्रशासन कर्मचारी हूँ सेवायत मानक कोविड टेस्ट करा कोविड को दृष्टि रखी तेणु से ही अनुसार रिपोर्ट आसीनला दुई दिन तर रिपोर्ट जो जाता से रिपोर्ट आज आसला कितु आज आसला बेलू संपुक्त महिला टेस्ट टीका नहीं सारी तेणु निश्चित भाव जब कह कोर्ट ना कोर्ट महिला खबर पहुंची ना प्रशासन पक्षर दुर्नीति बेगे पाखे खबर पहुंचेबार तुरंत रिपोर्ट आसला मैंने तुरंत आइसोलेशन नहीं जबार जो पुरी में कोविड हॉस्पिटल जो अच्छे आईडीएचएल से नहीं भर्ती करार अवहेला जो आज संपूर्ण महिला टीका ना जहाँफल आज संपूर्ण भाव टीकाकरण को बंद करपुर टीकाकरण होने से सीडीएमओ निर्देश देलापर हम अंपटे श्रीमंत प्रशासन पक्षर संपूर्ण टीकाकरण विशेषज्ञ मैंने पूर्व मत देते सीडीएमओ प्रतिक्रिया कौन रही
ସିଡିଏମ୍ଓ କହିଲେ କି ଆମେ ଟିକାକରଣ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କ୍ରମେ ଆମେ ସେବାୟତ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ ଦୈନିକ 100ରୁ ଅଧିକ ଟିକାକରଣ କରୁଛୁ ଏବଂ ଯେଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନଙ୍କର କୋଭିଡ୍ ଟେଷ୍ଟ କରାଯାଇଥିଲା ତେଣୁ ନିଶ୍ଚିତ ଭାବେ ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଲା ତାଙ୍କୁ ସଙ୍ଗରୋଧରେ ରଖାଯିବ ବା ତାଙ୍କୁ ନେଇକରି କୋଭିଡ୍ ହସ୍ପିଟାଲରେ ରଖାଯିବ ତାପରେ ସେ ସୁସ୍ଥ ତାଙ୍କର ଯେଉଁ ପିରିୟଡ୍ ଅଛି ସରିବା ପରେ ତାଙ୍କୁ ଆଣିକରି ପରେ ଟିକାକରଣ କି ଯାହା ଦିଆଯାଇପାରିବ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ସଙ୍ଗରୋଧର ବ୍ୟବସ୍ଥା କରାଯିବ ତେଣୁ ନିହାତି ପକ୍ଷେ ଯେଉଁ କର୍ମଚାରୀ ତାଙ୍କୁ ଟିକା ଦେଇଛନ୍ତି ଅନ୍ୟ ଯେଉଁ ସେବାୟତ ମାନେ ତାପରେ ବା ତା ପୂର୍ବବର୍ତ୍ତୀ ସମୟରୁ ଟିକା ନେଇଛନ୍ତି ସେମାନଙ୍କର ବର୍ତ୍ତମାନ କରୋନା ଟେଷ୍ଟ କରାଯିବ କି ଏବଂ ସେମାନେ ତ ଟିକା ନେଇଛନ୍ତି କରୋନା ଟେଷ୍ଟର ରିପୋର୍ଟ କ'ଣ ଆସିବ ତାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ନିଶ୍ଚିତ ପକ୍ଷେ ଦେଖନ୍ତୁ ଯୋଉ ଟିକା ପରେ ପରେ ଆହୁରି ଦୁଇ ଚାରି ଜଣ ସେବାୟତ ଟିକାକରଣ ଇଏ ହେଉଛନ୍ତି 44 ନମ୍ବର ଟିକା ନେଇଥିଲେ ତାପରେ 49 ପର୍ଯ୍ୟନ୍ତ ଟିକାକରଣ କରାଯାଇଛି ତାଙ୍କ ପରେ ଆଉ ତିନି ଜଣ ସେବାୟତ ଟିକା ନେଇଛନ୍ତି ନିହାତି ଭାବରେ ଗୋଟେ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି ଯେତେବେଳେ ଜଣେ କର୍ମଚାରୀ ଟିକା ନେବା ପରେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ଦୁଇ ଦିନ ପରେ ରେଣ୍ଡମ୍ ଟେଷ୍ଟିଂରେ ତାଙ୍କ ଟେଷ୍ଟ କରାଯାଇଥିଲା ରିପୋର୍ଟ ଆଜି ଆସିଲା ଏବଂ ଆଜି ଯେତେବେଳେ ରିପୋର୍ଟ ଆସିଲା ତା ପୂର୍ବରୁ ଟିକାକରଣ କେନ୍ଦ୍ରରେ ସେ ଟିକା ନେଇ ସାରିଛନ୍ତି ତେବେ ଏ ପୁରା ଘଟଣା ନିହାତି ଭାବରେ ଏସ୍ଓପିରେ ଗୋଟିଏ ନୂଆ ସଂସ୍କାର ନେଇ ଚିନ୍ତା କରିବା ପାଇଁ ହୁଏତ ଗୋଟିଏ ବାଧ୍ୟବାଧକତା କରୁଛି ବା ଏସ୍ଓପି ନେଇ ସରକାର ଓ ପ୍ରଶାସନ ଏ ଦିଗରେ ଚିନ୍ତା କରିବା ଉଚିତ ଟିକାକରଣ ଟିକାକରଣ ପୂର୍ବରୁ କରୋନା ଟେଷ୍ଟ ଏବଂ କରୋନା ରୋଗୀଙ୍କୁ ଟିକାକରଣ ଏ ତମାମ ଦିଗ ବର୍ତ୍ତମାନ ସମୟରେ ଚିନ୍ତାଜନକ ହୋଇପଡ଼ିଛି ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ କୋଭିଡ୍ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ନୂଆ ନିୟମ ଲାଗୁ କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମରେ କୋଭିଡ୍ କଟକଣାରେ ନୂଆ ନିୟମ ଲାଗୁ ହୋଇଛି ବିବାହ ଉତ୍ସବରେ ଏଣିକି 100 ଲୋକ ଯୋଗ ଦେଇପାରିବେ ସେହିପରି ବିବାହ ଉତ୍ସବରେ ଭୋଜି ସମୟରେ ପ୍ୟାକେଟ୍ ଖାଦ୍ୟ ପରିବେଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଅର୍ଥାତ୍ ବିବାହ ଭୋଜିକୁ ଗଲେ ସେଠାରେ ଖାଦ୍ୟ ନ ଖାଇ ପ୍ୟାକେଟ୍ ଖାଦ୍ୟ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଭୟଙ୍କର ରୂପ ନେଲା କରୋନା ପୂର୍ବର ସବୁ ରେକର୍ଡ ଭାଙ୍ଗିଲା ସଂକ୍ରମଣ ଦେଶର ଦୈନିକ ସଂକ୍ରମଣ ଟପିଲା 1 ଲକ୍ଷ ଗତ 24 ଘଣ୍ଟାରେ ଦେଶର 1,03,558 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ 478 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍ କେବଳ ମହାରାଷ୍ଟ୍ରରେ 57,074 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକ ରାକ୍ଷି ବୁଝିଛନ୍ତି 22 ଜଣ ମହାରାଷ୍ଟ୍ର ପଛକୁ କର୍ଣ୍ଣାଟକରେ 24 ଘଣ୍ଟାରେ 4,553 ଆକ୍ରାନ୍ତ ରହିଛନ୍ତି ସେହିପରି କେରଳରେ 2,802 ଜଣ ପଜିଟିଭ୍ ରହିଛନ୍ତି ଆନ୍ଧ୍ରପ୍ରଦେଶରେ 1,730 ତାମିଲନାଡ଼ୁରେ 3,581 ପଜିଟିଭ୍ ରହିଛନ୍ତି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,65,101 ଛୁଇଁଛି ବର୍ତ୍ତମାନ ମୋଟ ଆକ୍ଟିଭ୍ କେସ୍ 7,41,830 ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 1,16,82,136 ରହିଛି ବର୍ତ୍ତମାନ ସୁଦ୍ଧା ଟିକା ନେଇଛନ୍ତି 7,91,05,163 ଜଣ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି ରାଜ୍ୟରେ ବି କରୋନା ଗ୍ରାଫ ଉପରମ ଦିନକରେ 500 ଟପିଛି ସଂକ୍ରମଣ 24 ଘଣ୍ଟାରେ ରାଜ୍ୟର 29 ଜିଲ୍ଲାରୁ 573 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସଂଗରୋଧରୁ 337 ଓ ଲୋକାଲ କେସ୍ 236 ରହିଛନ୍ତି ଖୋର୍ଦ୍ଧାରୁ ସର୍ବାଧିକ 96 ଜଣ ପଜିଟିଭ୍ ରହିଥିବା ବେଳେ ସୁନ୍ଦରଗଡ଼ରେ 80 ଓ ନୂଆପଡ଼ାରେ 60 ବରଗଡ଼ରେ 43 ଝାରସୁଗୁଡ଼ାରେ 39 ଅନୁଗୁଳରେ 32 କଳାହାଣ୍ଡିରେ 24 ବଲାଙ୍ଗୀରରେ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହିପରି କଟକରେ 28 କଳାହାଣ୍ଡିରେ 24 ସମ୍ବଲପୁରରୁ 21 ପଜିଟିଭ୍ କେସ୍ ବାହାରିଛନ୍ତି ରାଜ୍ୟରେ ପଜିଟିଭ୍ ସଂଖ୍ୟା 343,268 ଛୁଇଁଛି ସେହିପରି ଏଯାଏଁ 337,935 ସୁସ୍ଥ ହୋଇଛନ୍ତି ବର୍ତ୍ତମାନ 3,358 ଜଣଙ୍କ ଚିକିତ୍ସା ଚାଲିଛି ରାଜ୍ୟରେ 1,922 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି ସ୍କୁଲ ବିମାନ ବନ୍ଦର ରେଳ ଷ୍ଟେସନ ଉପରେ ସତର୍କ ନଜର ରଖାଯାଇଛି ଦେଶରେ ଏବଂ ଓଡ଼ିଶାରେ ମଧ୍ୟ କିଛି ଅଂଶରେ ବଢ଼ିଛି ଏବଂ ଆମର ଡିପାର୍ଟମେଣ୍ଟ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆପଣ ଜାଣିଛନ୍ତି ଆମର ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁମାନେ ଅବଜର୍ଭର ଅଛନ୍ତି ସେମାନେ ସୀମା ଅଞ୍ଚଳ ଡିଷ୍ଟ୍ରିକ୍ଟକୁ ଗ୍ରସ୍ତ କରିସାରିଛନ୍ତି ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି ଯଦି ଜରୁରୀ କିଛି କାମ ନାହିଁ ତାହେଲେ ସେ ରାଜ୍ୟକୁ ଯାଅ ନାହିଁ ତା ସହିତ ସେଠି କେମିତି ମାନେ ଆମର ଟେଷ୍ଟ ହୋଇପାରିବ କେମିତି କଣ୍ଟ୍ରାକ୍ଟ ଟ୍ରେସିଂ ହୋଇପାରିବ ତାର ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଉଛି ଏବଂ ଏୟାରପୋର୍ଟ ରେଲୱେ ଷ୍ଟେସନ ସବୁ ଜାଗାରେ ପରୀକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ
ତାପରେ ଟିକାକରଣକୁ ବହୁତ ବଢ଼ାଇବାରେ ଆମେ ଲାଗିଛୁ, ଟେଷ୍ଟିଂ ବଢ଼ାଇବାରେ ଲାଗିଛୁ, ଏବଂ ସବୁଥିରୁ ବଡ଼ କଥା ଏହାର ଅସ୍ତ୍ର ଆପଣ ଦେଖନ୍ତୁ ବିଭିନ୍ନ ପତ୍ରପତ୍ରିକାରେ ଦେଶରେ ବାହାରିଛି ଯେ ଆପଣ ଟିକାକରଣ ପରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ବ୍ୟବଧାନ ରଖନ୍ତୁ ଏବଂ କୌଣସି ଜନଗହଳି ଇଏକୁ ଗସ୍ତ କରନ୍ତୁ ନାହିଁ। ଆପଣ ଦେଖନ୍ତୁ ଦରକାର ପଡ଼ିଲା 10 ଜାଗାରେ ରାତ୍ରି କର୍ଫ୍ୟୁ ହେଲା, ଯାହା ସବୁ ଜିଲ୍ଲାପାଳ ପୁଲିସ କମିଶନରଙ୍କୁ କୁହାଯାଇଛି ତୀକ୍ଷ୍ଣ ଦୃଷ୍ଟି ରଖିବେ, ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ ତାହେଲେ ୱି କ୍ୟାନ୍ ଡୁ ଇଟ୍। ଭୁବନେଶ୍ୱରରେ ବଢୁଛି ସଂକ୍ରମଣ, ତଥାପି କୋଭିଡ୍ ଗାଇଡ୍ଲାଇନ୍ ମାନୁନାହାନ୍ତି ଘରୋଇ ଶିକ୍ଷାନୁଷ୍ଠାନ। କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଜୟଦେବ ବିହାର ଛକରେ ଥିବା ଘରୋଇ କୋଚିଂ ସେଣ୍ଟର ହାପି କ୍ଲାସେସ୍କୁ ସିଲ୍ କରିଛି ବିଏମ୍ସି। ଆଜି ଦିନସାରା ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚଢ଼ାଉ ଜାରି ରହିବ। ବିଏମ୍ସିର 3 ଯାକ ଜୋନ୍ରେ ହେବ ଚଢ଼ାଉ। କରୋନା ସଂକ୍ରମଣରେ ରୋକ୍ ଲଗାଇବା ପାଇଁ ବିଏମ୍ସି ଏଭଳି ପଦକ୍ଷେପ ନେଇଛି। ନିୟମିତ ଆମର ଚେକିଂ ଚାଲିଛି। ଆମେ ଆଜି ରଖିଥିଲୁ ଆମର କୋଚିଂ ସେଣ୍ଟର ଏଜୁକେସନାଲ ଇନଷ୍ଟିଚ୍ୟୁସନ, ତାଙ୍କର ସେମାନେ କୋଭିଡ୍ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ। ସେଥିପାଇଁ ଆମେ ସକାଳେ ଯେତେବେଳେ ଫାଷ୍ଟ ଆସିଲୁ ଆମେ ଆପ୍ଟି କ୍ଲାସ୍ରେ, ସେମାନେ ପୁରାପୁରି କୋଭିଡ଼ ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିଲେ। ଗୋଟେ ରୁମ୍ରେ ଯେ ତାଙ୍କ କାପାସିଟି ଅନୁସାରେ ସ୍କୁଲ୍ ରଖିଥିଲେ, ମାସ୍କ ପିନ୍ଧି ନଥିଲେ, ତାଙ୍କର ସାନିଟାଇଜେସନ୍ ପ୍ରୋସିଜିଓର ଠିକ୍ ନଥିଲା ସବୁ ଗୁଡ଼ାକ, ଆଉ ତାଙ୍କର କ୍ଲୋଜ୍ ରୁମ୍ରେ ଯେତେ ଲୋକ ରହିବା କଥା ତାଠୁ ବହୁତ ଅଧିକା ଥିଲେ, ସେଥିପାଇଁ ତାଙ୍କୁ ଆମେ ଏବେ ସିଲ୍ କରାହେଇଛି। ଭୁବନେଶ୍ୱର ବିଜେପି ହାୟର ସେକେଣ୍ଡାରୀ ସ୍କୁଲର ବାଣିଜ୍ୟ ବିଭାଗର ଛାତ୍ର କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବା ପାଇଁ କଲେଜରେ ନୋଟିସ୍ ଲଗାଇଛନ୍ତି କର୍ତ୍ତୃପକ୍ଷ। ସଂକ୍ରମିତ ଛାତ୍ରଙ୍କ ସହିତ ମିଶିଥିବା ପିଲାମାନେ ଆଇସୋଲେସନ୍ରେ ରହିବା ସହ ନିଜ ନିଜର କୋଭିଡ୍ ପରୀକ୍ଷା କରାଇ ନେବାକୁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏଥିସହ ବିଏମ୍ସିକୁ ରାଣ୍ଡମ୍ ଟେଷ୍ଟିଂ କରିବାକୁ ଜଣାଇଛନ୍ତି ବିଜେପି ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ। ରାଜ୍ୟରେ କରୋନା ସ୍ଥିତି ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି କି ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟିଂ ଓ ଟ୍ରେସିଂ କରାଯାଉଛି। ସେହିପରି ସୀମାବର୍ତ୍ତୀ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି। ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢ଼ୁଛି ସେଠି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ CDMO ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଯେଉଁଠି ସଂକ୍ରମଣ ସଂଖ୍ୟା ବଢ଼ୁଛି ସେଠିକାର ଭର୍ନରେବୁଲ୍ ଗ୍ରୁପ୍କୁ ଅଧିକ ଫୋକସ୍ ପାଇଁ କୁହାଯାଇଛି। ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ରାଜ୍ୟରେ ବର୍ତ୍ତମାନ ଅଧିକ ଟିକା ମହଜୁଦ ନାହିଁ। କୋଭିସିଲ୍ଡ ଟିକା 6 ଲକ୍ଷ ରହିଛି, ଯାହା ମାତ୍ର 2 ଦିନ ଯିବ। ତେଣୁ ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ତେବେ କୋଭ୍ୟାକ୍ସିନ୍ ଟିକା ରାଜ୍ୟରେ ପ୍ରଚୁର ପରିମାଣରେ ମହଜୁଦ ରହିଛି। ରାଜ୍ୟରେ 1,16,00,000 ଲୋକଙ୍କୁ ଟିକାକରଣ କରାଯିବା ନେଇ ଟାର୍ଗେଟ୍ ରହିଛି। ବର୍ତ୍ତମାନ ସୁଦ୍ଧା 33,04,732 ଜଣଙ୍କୁ ଟିକା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କ ନୂଆ ରେଜିଷ୍ଟ୍ରେସନ ହୋଇପାରୁନି। ଜାଗାରେ ପଜିଟିଭ୍ ଘଟିଛି ସେମାନଙ୍କୁ ଅଲରେଡି ଆମର ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ କ'ଣ ଷ୍ଟ୍ରାଟେଜି ଆଡପ୍ଟ କରିବେ, କେମିତି ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସିଲେ ବୋର୍ଡରରୁ ସେମାନଙ୍କର ଇମିଡିଏଟ୍ ଟେଷ୍ଟିଂ କରିବେ, ତାପରେ ସେମାନଙ୍କର କଣ୍ଟାକ୍ଟ ଟ୍ରାକିଂ କରିକିରି ପୁଣି ସେମାନଙ୍କର ଟେଷ୍ଟିଂ ହେବ, ଏବଂ ଯେଉଁମାନେ ପଜିଟିଭ୍ ଅଛନ୍ତି ଆଇସୋଲେସନ୍ ହେବ ଇତ୍ୟାଦି ଏସବୁ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। 1,67,034 ଜଣଙ୍କୁ ଟିକା ଦେଲୁ। ସୋ ଆଜି ପର୍ଯ୍ୟନ୍ତ ଆମର ମୋଟ ଟିକାକରଣ ସଂଖ୍ୟା ହେଇଛି 33,04,732। ତେଣୁ ଆମର ଯେଉଁ ଧାର୍ଯ୍ୟ ରହିଛି 1,16,00,000 ଲୋକଙ୍କୁ ଟିକା ଦେବା ପାଇଁ, ଆମର ପ୍ରତିଦିନ ଟାର୍ଗେଟ୍ ରହିଛି 2 ଲକ୍ଷ ଟିକାକରଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଟିକାର ପରିମାଣ କିଛିଟା କମ୍ ଅଛି। ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଏବଂ ସେମାନଙ୍କ ସାଙ୍ଗରେ ବି ଆମର ସେକ୍ରେଟାରୀ ଆଣ୍ଡ MD କଥାବାର୍ତ୍ତା କରିଛନ୍ତି। ସେମାନେ କହିଛନ୍ତି ଆମେ ନିକଟରେ ତାର ବ୍ୟବସ୍ଥା କରୁଛୁ ଯେମିତି ଟିକା ଓଡ଼ିଶାରେ ପହଞ୍ଚିବ। ଆମର ବର୍ତ୍ତମାନ କୋଭିସିଲ୍ଡ ଟିକା ଯେଉଁଟା ବେଶୀ ଦରକାର ସେଇଟା ଆମ ପାଖରେ ବର୍ତ୍ତମାନ 6 ଲକ୍ଷ ଟିକା ମହଜୁଦ ଅଛି, ଯେଉଁଟାକି ମାତ୍ର ଆଉ 2 ଦିନ ପାଇଁ ଆମର ସଫିସିଏଣ୍ଟ ହେବ। ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। 500 ଉପରକୁ ଗଲାଣି ଦୈନିକ ସଂକ୍ରମଣ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ସରକାରଙ୍କର ଫୋକସ୍ ରହିଛି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି CDMO ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୀକ୍ଷ୍ଣ ନଜର ରଖିବା ପାଇଁ। ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ସ୍ୱତନ୍ତ୍ର ଭାବେ ସ୍କ୍ରିନିଂ ଓ ଟେଷ୍ଟିଂ କରାଯାଉଛି। ଜଣେ ବ୍ୟକ୍ତି ସଂକ୍ରମିତ ହେଲେ 25-30 ଜଣଙ୍କ କଣ୍ଟାକ୍ଟ ଟ୍ରେସିଂ ହେଉଛି। କେନ୍ଦ୍ର ସରକାର ଅନ୍ତଃରାଜ୍ୟ ଗମନାଗମନ ଉପରେ ରୋକ୍ ଲଗାଇ ନାହାନ୍ତି, ତେଣୁ ଆମ ରାଜ୍ୟରେ ବର୍ତ୍ତମାନ ଅନ୍ୟ ରାଜ୍ୟକୁ ଗମନାଗମନ ବନ୍ଦ କରାଯାଇପାରିବ ନାହିଁ। ଲୋକମାନେ ରାତ୍ରିକାଳୀନ କର୍ଫ୍ୟୁ ନିୟମ ମାନିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସେ ଜିଲ୍ଲାର ବର୍ଡର ଏରିଆର ରାସ୍ତାଘାଟ ସେଠି ସ୍କ୍ରିନିଂ ହେବ, ଲୋକଙ୍କୁ ସାନିଟାଇଜେସନ୍ କରାଯିବ, ସେମାନେ ନିଜେ ରିପୋର୍ଟ କରନ୍ତୁ, ଆଇସୋଲେଟ୍ କରିକି ରହନ୍ତୁ ବୋଲି ନିବେଦନ କରାଯିବ। କାହିଁକିନା ବର୍ତ୍ତମାନ
ବିକଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରେଷ୍ଟେଡ଼ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିନାହିଁ, ଇଣ୍ଟରେଷ୍ଟେଡ଼ ମୁଭମେଣ୍ଟ ଆଲାଉ କରାହେଇଛି, ତେଣୁ ବର୍ତ୍ତମାନ ଇଣ୍ଟରେଷ୍ଟେଡ଼ ମୁଭମେଣ୍ଟ ବନ୍ଦ କରିହେବ ନାହିଁ, ତେଣୁ ଲୋକଙ୍କୁ ସଚେତନ କରାଯାଉ, ବାହାରକୁ ସେମାନେ ଯାଆନ୍ତୁ ନାହିଁ, ଯାଇକି ମଧ୍ୟ ବରିଷ୍ଠ ଅଫିସରମାନେ ଲୋକଙ୍କୁ ବୁଝେଇବା ଆରମ୍ଭ କରୁଛନ୍ତି, ନିହାତି ଦରକାର ନ କଲେ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ଆସିକି ନିଜକୁ କ୍ୱାରେଣ୍ଟାଇନ୍ କରୁ, ପୋଲିସ ଭାଇମାନଙ୍କୁ ନିର୍ଦ୍ଦେଶ ଅଛି ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଦଶଟାରୁ ପାଞ୍ଚଟା କେହି ଯିବି ପାରିବେନି, ଇଣ୍ଡିଭିଜୁଆଲ୍ ମୁଭମେଣ୍ଟ ହେବ ନାହିଁ, ଯାହା ସରକାର ଦେଇଛନ୍ତି ନା କାହାକୁ ଆଲାଉଡ଼, ଆପଣ ପ୍ରେସ୍ ଭାଇମାନଙ୍କୁ ଆଲାଉଡ଼, ମେଡିକାଲ କର୍ମଚାରୀଙ୍କୁ ଆଲାଉଡ଼, ସେମାନେ ଛାଡ଼ିକି ଅନ୍ୟ ଅନ୍ୟ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେବେ କେବେ ପ୍ରଚାର କରିବେ ସେ ନେଇ ତାରିଖ ସ୍ଥିର ହୋଇନି। ଏନେଇ ସୂଚନା ଦେଲେ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ବିଜେପି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ନେଇ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଜେଡି ବିଧାୟକ ପ୍ରତାପ ଦେବଙ୍କ ବାସଭବନରେ ବସିଥିଲା ଏହି ବୈଠକ। ଏଥିରେ ପିପିଲି ରଣନୀତି ନେଇ ହୋଇଛି ଆଲୋଚନା। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବିଜେଡିର ବହୁ ବିଧାୟକ ସାମିଲ ହୋଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ଉମା ସାମନ୍ତରାୟ, ଶ୍ରୀକାନ୍ତ ସାହୁ, ପ୍ରଶାନ୍ତ ବେହେରା ଓ ଡେଲାଙ୍ଗ ପିପିଲିର ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ବୈଠକ ସମ୍ପର୍କରେ ସମୀର ଦାସ କହିଛନ୍ତି, ପିପିଲିରେ ଲୋକେ ରୁଦ୍ର ମହାରଥୀଙ୍କୁ ଭୋଟ ଦେବାକୁ ପିପିଲିବାସୀ ମାନସିକ ସ୍ତରରେ ପ୍ରସ୍ତୁତ, କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ପ୍ରଚାର ହେବ। ପିପିଲି ନିର୍ବାଚନ ବୋଥ ଡେଲାଙ୍ଗ ବ୍ଲକ ଆଉ ଆପଣଙ୍କର ପିପିଲି ବ୍ଲକ, ପିପିଲି ଏନ୍ଏସି, ନିଶ୍ଚିତ ଭାବରେ ଆମ ଦଳ ପ୍ରାର୍ଥୀ କିଭଳି ଭାବରେ ଜିତିବ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ଆମର ବୁଲୁଛନ୍ତି, ପ୍ରାୟ ପାଖାପାଖି 70 ଭାଗ ନିର୍ବାଚନ ବୁଲିସାରିଲେଣି ଏବଂ ତାପରେ କେମିତି ହେବ କ'ଣ ହେବ ସେ ବିଷୟରେ ବିଭିନ୍ନ ନେତାଙ୍କ ସାଙ୍ଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତୃଣମୂଳ ସ୍ତରରେ କ'ଣ ଅବସ୍ଥା ଅଛି ଏବଂ ଲୋକ କ'ଣ ଚାହୁଁଛନ୍ତି, କେଉଁଠି ଦୋଷ ତ୍ରୁଟି ରହୁଛି, ଏ ସମସ୍ତ ବିଷୟ ଆଲୋଚନା କରିକି ଆମେ ଆମ ରଣନୀତି ତିଆରି କରି ଆଗକୁ ବଢ଼ିବୁ। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ, ସବୁ ବାଇ ଇଲେକ୍ସନ୍ କରିଛନ୍ତି, ପିପିଲି ବାଇ ଇଲେକ୍ସନ୍ ମଧ୍ୟ କରିବେ। ଡେଟ୍ଟା ଫାଇନାଲ୍ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ। ଯାହା ଯାହା ଆମେ ଲୋକମୁଖୀ କାର୍ଯ୍ୟ କରିଛୁ ସମସ୍ତ କଥା ବୁଝାଇବାକୁ ପଡ଼ିବ। ତୃଣମୂଳ ସ୍ତରରୁ ସଂଗଠନ ଜରିଆରେ ନିର୍ବାଚନ ପ୍ରଚାର ହେବ ଏବଂ ଆମର ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 5ମ ଥର ସରକାର କରିଛି, ତେଣୁ ମୋର ଦୃଢ଼ ବିଶ୍ୱାସ ପିପିଲିବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଲକ୍ଷାଧିକ ଭୋଟ୍ରେ ବିଜୟ ଲାଭ କରିବେ। ସିଏଜି ରିପୋର୍ଟ ଆଧାରରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କି ଲମ୍ବା ସମୟ ଶାସନରେ ରହି ଅଧିକ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି ସରକାର। ସିଏଜି ରିପୋର୍ଟ ଏକଥା କହିଛି। ଶକ୍ତି ବିଭାଗରେ ବ୍ୟାପକ ଦୁର୍ନୀତି ହେଉଥିବା କହିଛନ୍ତି ଲେଖାଶ୍ରୀ। ନୂଆ ଟ୍ରାନ୍ସଫର୍ମର କିଣିବା ନେଇ ଘରୋଇ କମ୍ପାନୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ରାଜସ୍ୱ ଖର୍ଚ୍ଚ କରୁଛନ୍ତି ସରକାର। ଟ୍ରାନ୍ସଫର୍ମର କିଣିବା ନେଇ ଓପିଟିସିଏଲ୍ର ନିଜର କ୍ଷମତା ଅଛି, ହେଲେ ଓପିଟିସିଏଲ୍କୁ ଏହାକୁ ନ ଦିଆଯାଇ ଘରୋଇ କମ୍ପାନୀକୁ ଦିଆଯାଇଛି। ସେଭଳି ଜମି ମହାଦୁର୍ନୀତି ନେଇ ଏଜି ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କିକ୍ବ୍ୟାକ୍ ନେଇ ଘରୋଇ କମ୍ପାନୀଗୁଡ଼ିକୁ ଜମି ଦେଉଥିବା କହିଛନ୍ତି ଲେଖାଶ୍ରୀ। ଜମିରୁ ମୋଟ ଉପରେ ଯେଉଁ ରାଜସ୍ୱ ରାଜ୍ୟକୁ ଆସିବା କଥା ତାହା ଘରୋଇ କମ୍ପାନୀକୁ ଯାଉଛି। ବହୁତ କଥା ରହିଛି ଯେଉଁ କଥା ଓଡ଼ିଶାବାସୀ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଉଚିତ, ଯେ ରାଜ୍ୟ ସରକାର କେମିତି ମୂଳଠୁ ଚୂଳ ପର୍ଯ୍ୟନ୍ତ ଲୁଟ୍ କରିଚାଲିଛନ୍ତି। ଯେଉଁ କମ୍ପାନୀମାନଙ୍କର ଯୋଗ୍ୟତା ନାହିଁ ସେ କମ୍ପାନୀମାନଙ୍କୁ କିକ୍ବ୍ୟାକ୍ ନେଇକରି ରାଜ୍ୟ ସରକାର ଚଞ୍ଚକତା କରିକି ଡିସ୍କମ୍ ମାନଙ୍କୁ ବିକ୍ରି କରିବା ପାଇଁ କି ଚେଷ୍ଟା କରୁଥିଲେ। ଜମିକୁ ନେଇକି ଯେଉଁ ବାରମ୍ବାର ମହାଦୁର୍ନୀତି ରାଜ୍ୟ ସରକାର କରୁଛନ୍ତି, ଇଡ଼କୋ ଏଥିରେ ସମ୍ପୃକ୍ତ ରହିଛି। ସେପଟେ ବିଜେପିର ଅଭିଯୋଗକୁ କପୋଳକଳ୍ପିତ ଓ ଭିତ୍ତିହୀନ ବୋଲି ବିଜେଡି କହିଛି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି କି ସିଏଜି ରିପୋର୍ଟ ବିଧାନସଭାରେ ଗୃହୀତ ହେବା ପରେ ପିଏସ୍ସି କମିଟିକୁ ଯାଏ। ପିଏସ୍ସି କମିଟିରେ ବିରୋଧୀ ଦଳ ନେତା ସଦସ୍ୟ ଅଛନ୍ତି। କମିଟିରେ ତର୍ଜମା ପରେ ଏପରି ମନ୍ତବ୍ୟ ଦିଆଯାଇଥିଲେ ଗ୍ରହଣଯୋଗ୍ୟ ହୋଇଥାନ୍ତା, କିନ୍ତୁ ରିପୋର୍ଟ ତର୍ଜମା ପୂର୍ବରୁ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର ତରବରିଆ ଭାବେ ଏପରି ମନ୍ତବ୍ୟ ଦେଇଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛି ବିଜେପି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଲେଖାଶ୍ରୀ ସାମନ୍ତ ସିଂହାଙ୍କର ଗୋଟେ ଅଭ୍ୟାସ। ରିପୋର୍ଟ ଯେତେବେଳେ ବିଧାନସଭା ଦ୍ୱାରା ଗୃହୀତ ହୁଏ, ଗୃହୀତ ହେଲା ପରେ ବିଧାନସଭାର ଯେଉଁ ପିଏସ୍ସି କମିଟି, ଯାହାର ଅଧ୍ୟକ୍ଷ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଯିଏ ହେଉଛନ୍ତି ଲିଡର ଅଫ୍ ଅପୋଜିସନ ଶ୍ରୀ ପ୍ରଦୀପ ନାୟକ, ବୋଧହୁଏ ଲେଖାଶ୍ରୀ ସାମନ୍ତ ସିଂହାଙ୍କର ତା ଉପରେ ଜ୍ଞାନ ନାହିଁ, କିମ୍ବା ତା ଉପରେ ଜ୍ଞାନ ଥାଇ
ସେ ଚେଷ୍ଟା କରିଛନ୍ତି ମିଥ୍ୟା କହି ଜିନିଷଟିକୁ ଗୋଟେ ଅଲଗା ବାଟକୁ ନେବେ ବୋଲି। ଆମର ବିଶ୍ୱାସ ଯେ ତରବରିଆ ଭାବେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯଦି ବିଧାୟକ ହୋଇଥାନ୍ତେ କିମ୍ବା ତାଙ୍କର ଏ ପ୍ରୋସେସ ଉପରେ ସାମାନ୍ୟତମ ନଲେଜ ଥାନ୍ତା ସେ ଏପରି ମତିଭ୍ରମ କରୁଥିବା ଷ୍ଟେଟମେଣ୍ଟ କେବେ ହେଲେ ବି ଦେଇନଥାନ୍ତେ। ଯବାନଙ୍କ ଉପରେ ଭାରି ପଡୁଛନ୍ତି ଲାଲ ବାହିନୀ। ଦିନକୁ ଦିନ ବଢି ଚାଲିଛି ନକ୍ସଲ ଆକ୍ରମଣ। ସୁରକ୍ଷା ବଳଙ୍କ ରଣନୀତିକୁ ମାତ ଦେଉଛନ୍ତି ନକ୍ସଲ। ଛତିଶଗଡ଼ ବିଜାପୁରରେ ବଡ଼ ନକ୍ସଲ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କର ବଢିଛି ଚିନ୍ତା। ଲାଲ ବାହିନୀକୁ ଦମନ ପାଇଁ ସୁଦୃଢ଼ ରଣନୀତି ଆପଣେଇବେ କେନ୍ଦ୍ର ସରକାର। ଏଥିପାଇଁ ଛତିଶଗଡ଼ରେ ପହଞ୍ଚି ମୁଖ୍ୟମନ୍ତ୍ରୀ ସିଆର୍ପିଏଫ୍ ଉଚ୍ଚ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ସ୍ପେଶାଲ ଡିଜି ସଞ୍ଜୟ ଚନ୍ଦର ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ପରେ ଅମିତ ଶାହା ବାସେଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପ ଯାଇଛନ୍ତି। ସେଠାରେ ସିଆର୍ପିଏଫ୍ ଅଧିକାରୀ ଓ ଯବାନଙ୍କ ସହ ଏକ ଘଣ୍ଟା ବିତାଇବେ। ସକାଳେ ଗୃହମନ୍ତ୍ରୀ ଶାହା ଜଗଦଲପୁରରେ ପହଞ୍ଚିବା ପରେ ନକ୍ସଲ ଆକ୍ରମଣରେ ଶହୀଦ 22 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ଅନ୍ୟ ଉଚ୍ଚ ପଦାଧିକାରୀଙ୍କ ଗହଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗତକାଲି ନକ୍ସଲଙ୍କ ସଂହାର ଲୀଳା ପରେ ଆସାମରେ ନିର୍ବାଚନ ପ୍ରଚାର କରୁଥିବା କେନ୍ଦ୍ର ଗୃହମନ୍ତ୍ରୀ ଦିଲ୍ଲୀ ଫେରିଆସିଥିଲେ। ମିଳିଥିବା ସୂଚନା ଅନୁସାରେ ଏନ୍ଆଇଏକୁ ଏହି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇପାରେ। डीआरजी छत्तीसगढ़ पुलिस सीआरपीएफ और कोबरा बटालियन के जो जवान शहीद हुए हैं उनको मैं भारत सरकार की ओर से देश की ओर से देश के प्रधानमंत्री श्री नरेंद्र मोदी जी की ओर से श्रद्धांजलि देता हूँ। उनका ये सर्वोच्च बलिदान व्यर्थ नहीं जाएगा। ये लड़ाई को निर्णायक मोड़ पर पहुंचाने के लिए उनका बलिदान देश हमेशा याद रखे। अधिक खबर पाई देखुथांतु News18 ओडिया। नमस्कार।